ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ମରୁଆ ପଞ୍ଚାୟତ ଝୁଲେନବର ଗାଁର ସବରପଡ଼ାରେ ରହୁଛନ୍ତି 10 ସବର ପରିବାର। ଗତ 15 ବର୍ଷ ହେଲାଣି ସେମାନେ ଏଠାରେ ରହୁଥିଲେ ବି ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ପୂର୍ବରୁ ରାଜ୍ୟରେ 24 ବର୍ଷ ଧରି ବିଜେଡି କ୍ଷମତାରେ ରହିଥିଲେ ମଧ୍ୟ ଏମାନଙ୍କୁ କୌଣସି ସୁବିଧା ସୁଯୋଗ ମିଳିପାରିନି। 10 ପରିବାରରୁ କେବଳ 3 ପରିବାର 5 କିଲୋ ଚାଉଳ ପାଉଛନ୍ତି। ହେଲେ ଏମାନଙ୍କ ପାଖରେ ଅନ୍ୟାନ୍ୟ ସମସ୍ତ ମୌଳିକ ସୁବିଧା ଏବେ ବି ଅପହଞ୍ଚ। ଆମେ ଏନ୍ତା ତ ଚଲୁଛୁ ଆଜ୍ଞା, ଦେଖୁଛୁ ଆମର ଘର ଦୁଆର କେନ୍ତା ଫାଟି ଟୁଟି ଯାଇଛି, ସାପ କଣ୍ଟିଆ ଆଉଛନ୍, ବର୍ଷା ମାସର ଦିନ କେନ୍କେ ଯିମୁ ଛୁଆ ପିଲା ଧରିକିରି। ସରକାରକେ କହୁଛୁ ଯେ ସରକାର ସୁବିଧା କର୍ମି ବୋଲଛେ ଆଜ୍ଞା, ନାଇଁ କର୍ବାର୍କେ। ସରପଞ୍ଚକେ ବି କହିନୁ ନ, ସରପଞ୍ଚ ବି ନାଇଁ କରିଦେବାର୍କେ। ଆମେ ଚାହୁଁଛୁ ଯେ ଆଜ୍ଞା ଲାଇନ୍ ଟିକେ ହଉ, ଭଲ ଘର ଟିକେ ହଉ, ଭଲସେ ଯେନ୍ତା ଛୁଆ ପିଲା ରହିପାରବେ। ଆଜ୍ଞା ଆପଣ ତ ଗରିବ ଲୋକ ଆଜ୍ଞା ରହୁଛୁ, ପୁରା ବହୁତ ଅସୁବିଧା ଲାଗେ ଆଜ୍ଞା। ସରକାର କିଛି ବ୍ୟବସ୍ଥା କର୍ବା ବୋଲି ତ ଆଜ୍ଞା ପୁରା କହୁଛୁ ତାହାକୁ ବି ଆଜ୍ଞା। ହଁ କର୍ମୁ କର୍ମୁ ବୋଝନ ଆଜ୍ଞା, କିଛି ନା କର୍ବାର୍କେ। ବାକି ଆଧାର କାର୍ଡ଼ ମାନେ ହେଇଯାଏ ଆଜ୍ଞା, ବାକି କିଛି ନାଇଁ ସୁବିଧା ହେବାର୍କେ, ଚଉଲ୍ ନାଇଁ ପାଇବାର ଆଜ୍ଞା, ଘର ନାଇଁ, ଲାଇନ୍ ନାଇଁ ଆଜ୍ଞା, ପାନ୍ ଖାଇବାର୍ ଲାଗି ବି ନାଇଁ ଆଜ୍ଞା, ଗାଧି ଯାଉଛୁ ପୁରା ବହୁତ ଟିକେ ଧରିଆ। ଭଙ୍ଗା ଦଦରା ଝୁପୁଡ଼ି ଘର ଏମାନଙ୍କ ଭରସା। ଘର ଭିତରୁ ସୂର୍ଯ୍ୟଚନ୍ଦ୍ର ଦିଶୁଛି, ବର୍ଷା ଋତୁରେ ବିଷାକ୍ତ ସାପର ଭୟ। ବିକାଶର କଥା କହି ଗତ ନିର୍ବାଚନରେ ପୂର୍ବ ବିଧାୟକ ଠକି ଦେଇଥିଲେ। ବିଭିନ୍ନ ସୁବିଧା ଲାଗି ସବର ପରିବାର ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ପାଇଛନ୍ତି କେବଳ ପ୍ରତିଶ୍ରୁତି, ଯାହା ଆଜି ଯାଏ ପୂରଣ ହୋଇନି। ନୁଲକୁଆ ନାଇନ ପାନ ଖାଇବା ଲାଗି ବହୁତ ଦୂର ଯାଉଛୁ, ଘର ଦ୍ୱାରା ଭଙ୍ଗା ଟୁଟା କିରି ସବୁ ଅଛୁ। ତୁମେ ଅଭିଯୋଗ କଲନି କି ସରପଞ୍ଚ କେ? ଅଭିଯୋଗ କରି ଯାଇଥିଲୁ ସରପଞ୍ଚ କେ, କହିଲେ ବି 7 ଦିନ ବାଦରେ ମିଲବା ଆଗରୁ କହୁଛନ୍ ତ। ଆର କିଛି ନାଇଁ କରବା? କିଛି ନାଇଁ କରବାର କି? ତୁମେ କାଣା ଚାହୁଁଛ? ଆମକୁ ଖାଲି ଘର ଦ୍ୱାର ଟିକେ ଆର ପାନ ପାନ ଖାଇବା ଲାଗି ବୋରିଂ ଗୋଟେ, ଲାଇନ ଲାଇନ ଲୁହା ଟିକେ। କିଛି ନାଇଁନ, ଗାଧବାର ଲାଗି ପାନ ଟିକେ କେତେ ଦୂରିଆ ଯାଉଛୁ, 3-4 କୋଶ ବାଟ ହେବା, ପରର ବନ୍ଧେ ଗାଧୁଛୁ ଆର ପରର ବୋରିଂ ତି ପାନ ଖାଉଛୁ। କିଛି ଘର ଦ୍ୱାର ବି ନାଇଁନ, ଆମର ଜାଗା ନିନ କିଛି ନାଇଁନ, ଡି ନାଇଁନ, ମାଟି ନାଇଁନ, ଜାଗା ପରଚା ପଟା ପୁରା କିଛି ନାଇଁନ। ସେମାନଙ୍କର କହିବା ହେଲା କଥା ହେଲେ କି ସେମାନେ ମରୁଆ ଜିପିର ଯେଉଁ ଝୁଲେନବର ଗାଁ ଅଛି ସେ ଜାଗାରେ ସେମାନେ 15 ଇୟର୍ସ ହେଲା ରହୁଛନ୍ତି, ତ ସେମାନଙ୍କୁ ପାର୍ଚା ନାହିଁ ମିଳିବାର। ତ ମୁଁ ଜିନିଷକୁ ଦେଖିଲି ଏବଂ ତାଙ୍କ ସହିତ ଡିସ୍କସନ୍ କଲି, କଲା ପରେ ଲୋକାଲ ଆମର ଯେଉଁ ବିଡ଼ିଓ ଅଛନ୍ତି ଆଉ ତହସିଲଦାର ଅଛନ୍ତି, ତାଙ୍କୁ ଆମେ ଷ୍ଟ୍ରିକ୍ଟଲି କହିଛୁ ଯେ ଆପଣ ସ୍ପଟକୁ ଯାଇକି ଇନକ୍ୱାରି କରନ୍ତୁ, ଆଉ ଯଦି ସେମାନେ ଏଲିଜିବୁଲ୍ ହେଉଥିବେ ପାର୍ଚା ପାଇବା ପାଇଁ, ଆମେ ବିଭିନ୍ନ ଯେଉଁ ଗଭର୍ଣ୍ଣମେଣ୍ଟର ଏବେ ନୂଆ ନୂଆ ଇନିସିଏଟିଭ୍ ବାହାରିଛି ସେଥିରେ ତାଙ୍କୁ ଆମେ ପାର୍ଚା ଯୋଗାଇଦେବୁ। ଆଉ ଦ୍ୱିତୀୟ କଥା ହେଲା ବିଡ଼ିଓଙ୍କୁ କହୁଛୁ ଯେ ବିଧିବଦ୍ଧ ଭାବେ ତାଙ୍କୁ ତଦନ୍ତ କରି ଯାହା ଆଇନଗତ ଭାବେ ସେମାନେ ପାଇବାକୁ ପ୍ରଯୁଜ୍ୟ ସେମାନଙ୍କୁ ଦିଆଯାଉ। ଏବେ ସରକାର ବଦଳିଛି, ପୂର୍ବ ସରକାର ସେମାନଙ୍କ ଆଶା ପୂରଣ କରିପାରି ନାହାନ୍ତି, ଏବେ ମୋହନ ସରକାର ଉପରେ ଆଶା କରିଛନ୍ତି ସମସ୍ତ ପରିବାର। ପାଟନାଗଡ଼ରୁ ସଦାଶିବ ସରାମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।